ପିଲାମାନଙ୍କର ପରୀକ୍ଷା ପାଖେଇ ଆସିଲାଣି ତେଣୁ ପିଲାମାନେ ଅଧିକ ଚେଷ୍ଟା କରୁଛନ୍ତି ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି କଲେଜ ଓ ସ୍କୁଲରେ କ୍ଲାସ ରୀତିମତ କରୁଛନ୍ତି ଏବଂ ଘରେ ମଧ୍ୟ ଅଧିକ ସମୟ ପଢ଼ୁଛନ୍ତି ତ ପରୀକ୍ଷାରେ ଅଧିକ ମାର୍କ ରଖିବେ କିପରି ପ୍ରଥମ ଟିପ୍ସ ହେଉଛି ଆପଣଙ୍କର ହ୍ୟାଣ୍ଡରାଇଟିଂ ବା ଅକ୍ଷର ଅକ୍ଷର ସୁନ୍ଦର ହେଲେ ଅଧିକ ମାର୍କ ଆଉ ଅକ୍ଷର ଅସୁନ୍ଦର ହେଲେ ପରୀକ୍ଷାରେ କମ୍ ମାର୍କ ଆଶ୍ଚର୍ଯ୍ୟ ଲାଗେ ଏହା ଶୁଣିଲେ ଆପଣଙ୍କ ହ୍ୟାଣ୍ଡରାଇଟିଂ ଯଦି ମ୍ୟାଚୋର୍ଡ ହୁଏ ସୁନ୍ଦର ହୁଏ ଭଲରେ ପଢ଼ି ହୁଏ ଠିକ୍ ସ୍ପେସ୍ ଦେଇ ଶବ୍ଦଗୁଡ଼ିକ ଲେଖାଯାଇଥାଏ ତେବେ ପରୀକ୍ଷକଙ୍କୁ ଆପଣଙ୍କର ଖାତା ପଢ଼ିବା ପାଇଁ ବେଶୀ ଅସୁବିଧା ହୁଏ ନାହିଁ ପରୀକ୍ଷକଙ୍କ ମନରେ ଇମ୍ପ୍ରେସନ୍ ଆସେ ଯେ ଏହା ଭଲ ପିଲା ତେଣୁ ନିଜ ଲେଖାରେ ମାର୍କ ପାଇବାଟା ନିଶ୍ଚିତ ଅପରପକ୍ଷରେ ଅକ୍ଷର ପଢ଼ି ନହେଲେ ତାହା ପରୀକ୍ଷକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରେ ମନରେ କ୍ରୋଧ ଜାତ କରେ ଅକ୍ଷର ସୁବିଧାରେ ନ ପଢ଼ିପାରିଲେ ମାର୍କ ଦେବା ପାଇଁ କଲମ ଆଗେଇ ଯାଏ ନାହିଁ ତେଣୁ ଯଦି ଆପଣଙ୍କର ଅକ୍ଷର ସୁନ୍ଦର ନାହିଁ ପରିଷ୍କାର ନାହିଁ ପଢ଼ି ହେଉନାହିଁ ତେବେ ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ କୌଣସି ଜିନିଷ ଜୀବନରେ ଅସମ୍ଭବ ନାହିଁ ଆପଣ ବାରମ୍ବାର ଗାରଟଣା ଖାତାରେ ଲେଖିଲେ ଆପଣଙ୍କର ଅକ୍ଷର ନିଶ୍ଚୟ ସୁନ୍ଦର ହୋଇଯିବ ଇଂରାଜୀରେ ଅଛି ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ଠିକ୍ ଲେଖିବା ସହିତ ଆପଣଙ୍କ ଅକ୍ଷର ସୁନ୍ଦର ଓ ପରିଷ୍କାର ହେବା ଦରକାର କେଉଁ ପ୍ରକାର ପ୍ରଶ୍ନରେ କେତେ ସମୟ ଦେଇ ପ୍ରିପେୟାର କରିବେ ଜାଣନ୍ତୁ ଯଦି ଆପଣଙ୍କର ଏମ୍ସିକ୍ୟୁ ପ୍ରଶ୍ନରେ ଅଧିକ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି ତେବେ ଏମ୍ସିକ୍ୟୁ ପ୍ରଶ୍ନକୁ ଅଧିକ ଧ୍ୟାନ ଦିଅନ୍ତୁ ବାରମ୍ବାର ଖାତାରେ ପ୍ରଶ୍ନ ଉତ୍ତର ଲେଖି ନୋଟ୍ କରନ୍ତୁ ଯାହାକି ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ ଏହିଭଳି ପ୍ରଶ୍ନ ଅନୁସାରେ ନୋଟ୍ କରିଚାଲିଲେ ଆତ୍ମବିଶ୍ୱାସ ବଢ଼େ ଅକ୍ଷର ଗୋଲ୍ ହୁଏ ଓ ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ଚାବି ମିଳିଯାଏ ଦୁଇ ମାର୍କିଆ ତିନି ମାର୍କିଆ ପ୍ରଶ୍ନ ସିଲେକ୍ସନ୍ କରି ନୋଟ୍ସ କରନ୍ତୁ କେତୋଟି ବାକ୍ୟରେ ଲେଖିବାକୁ ହେବ କେମିତି ଲେଖିଲେ ମାର୍କ ମିଳିବ ତାହା ଜାଣନ୍ତୁ କ'ଣ ଲେଖିବି ସହିତ କେମିତି ଲେଖିବି ଜାଣିଲେ ପ୍ରଶ୍ନରେ ପୁରା ପୁରା ମାର୍କ ପାଇବାର ସମ୍ଭାବନା ଥାଏ ପାଞ୍ଚ ମାର୍କ ବାଲା ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ସିଲେକ୍ସନ୍ ପୂର୍ବକ ନୋଟ୍ସ କରନ୍ତୁ ମନେ ରଖିବାର ତରିକା ଜାଣନ୍ତୁ ଏକ ମାର୍କ ପ୍ରଶ୍ନକୁ ବାରମ୍ବାର ରିଭାଇଜ୍ କରନ୍ତୁ ଅଧିକ ଡାଟା ବା ତଥ୍ୟ ଥିବା ମାର୍କ ଏକ ମାର୍କ ପ୍ରଶ୍ନଗୁଡ଼ିକ ଲେଖି ପଢ଼ା ରୁମ୍ର କାନ୍ଥରେ ଚିଟାଇ ଦିଅନ୍ତୁ ଏକ ମାର୍କିଆ ପ୍ରଶ୍ନକୁ ଆବୃତ୍ତି କରି ଆପଣଙ୍କ ମୋବାଇଲରେ ରେକର୍ଡିଂ କରିନିଅନ୍ତୁ ଏବଂ ରେକର୍ଡିଂ କରି ବାରମ୍ବାର ତାକୁ ଶୁଣନ୍ତୁ ତିନି ମାର୍କ ପାଞ୍ଚ ମାର୍କର ପଏଣ୍ଟସ୍ଗୁଡ଼ିକୁ ନୋଟ୍ସ କରି ମନେ ରଖନ୍ତୁ ତଥ୍ୟଗୁଡ଼ିକୁ ବ୍ୟକ୍ତିଗତ ଜୀବନର ଅବସ୍ଥା ସହ ରିଲେଟ୍ କରି ମନେ ରଖନ୍ତୁ ଜାଣନ୍ତୁ ମାଇଣ୍ଡ ପାୱାର ଟେକ୍ନିକ୍ କହେ ସମସ୍ତଙ୍କର ମନେ ରଖିବା ଶକ୍ତି ସମାନ କୌଶଳ କ୍ରମେ ସବୁ ତଥ୍ୟକୁ ମନେ ରଖାଯାଇପାରେ ପୂର୍ବ ସାତ ବର୍ଷର ପ୍ରଶ୍ନରେ କ'ଣ ପ୍ରଶ୍ନ ଆସିଥିଲା କେମିତି ପ୍ରଶ୍ନ ଆସିଥିଲା ସେଗୁଡ଼ିକ ସବୁ ପଢ଼ିଯିବାର ଅଛି ସାତ ବର୍ଷର ପ୍ରଶ୍ନ ଉତ୍ତରକୁ ସଲ୍ଭ କରିଦେଲେ ନିଜକୁ କନଫିଡେଣ୍ଟ ଲାଗେ ଦେଖାଯାଇଛି ଯେ ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକର 50% ପ୍ରଶ୍ନ ରିପିଟ୍ କରେ ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକରେ କ'ଣ ଆସିଥିଲା ଏକ ମାର୍କିଆ ପ୍ରଶ୍ନ ଦୁଇ ମାର୍କ ପ୍ରଶ୍ନ ତିନି ମାର୍କ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍ ଏସବୁ ଦେଖିନିଅନ୍ତୁ ନିଜର ସିଲାବସ୍ ଅନୁସାରେ ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକୁ ସଲ୍ଭ କରିଦିଅନ୍ତୁ ଯାହାକି ଅଧିକ ମାର୍କ ରଖିବାରେ ସାହାଯ୍ୟ କରିବ ସାମ୍ପଲ୍ ପେପର୍ସ ବା ସେଟ୍ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ସାମ୍ପଲ୍ ପେପର୍ ବଜାରରୁ କିଣି ଆଣନ୍ତୁ ସେଟ୍ କ୍ୱେଶ୍ଚନ୍ ଏଟ୍ଲିଷ୍ଟ 10ଟି ସେଟ୍ ସଲ୍ଭ କରନ୍ତୁ ଯାହାକି ଆପଣଙ୍କୁ ଦେବ ଅଦମ୍ୟ ସାହସ ଓ ବିଶ୍ୱାସ ସେଟ୍ ସଲ୍ଭ କରିବାରେ ପଛଘୁଞ୍ଚା ନ ମାରି ପରିଶ୍ରମ କରନ୍ତୁ ଦିନର ଗୋଟିଏ ସମୟରେ ତିନି ଘଣ୍ଟା ରଖନ୍ତୁ ସାମ୍ପଲ୍ ପେପର୍ ସଲ୍ଭ କରିପାରେ ନିଜକୁ ତିନି ଘଣ୍ଟା ପରୀକ୍ଷା ଦେଇ ଟେଷ୍ଟ କରି କେତେ ଲେଖିପାରୁଛନ୍ତି ପରୀକ୍ଷା କରନ୍ତୁ ବା ସେଲ୍ଫ ଟେଷ୍ଟ କରନ୍ତୁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଯେ ମୁଁ କରିପାରିବି ଯାହାକି କୁହାଯାଏ ଆତ୍ମବିଶ୍ୱାସ ଅସମ୍ଭବ ବି ସମ୍ଭବ କରିପାରିବି ନେପୋଲିଓନ୍ ବୋନାପାର୍ଟ ଯିଏକି ସାରା ବିଶ୍ୱକୁ ଜୟ କରିବାର ସ୍ୱପ୍ନ ରଖିଥିଲେ ସେ କହିଥିଲେ ଅସମ୍ଭବ ଶବ୍ଦ କେବଳ ମୂର୍ଖମାନଙ୍କର ଡିକ୍ସନାରୀରେ ମିଳେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବି ମୁଁ ନିଶ୍ଚିତ ଭଲ ନମ୍ବର ରଖିବି ଏହିପରି ବିଶ୍ୱାସ ପଜିଟିଭ ବିଶ୍ୱାସ ନିଜ ଉପରେ ରଖ ଆଉ ଏହିପରି ପଜିଟିଭ ଭାବନାକୁ ସକାଳେ ଉଠିଲା ପରେ ଓ ରାତିରେ ଶୋଇବା ପୂର୍ବରୁ ଆଖି ବନ୍ଦ କରି କୁହ ଯେ ମୁଁ ସବୁ କରିପାରିବି ମୋ ଦ୍ୱାରା ସବୁ ସମ୍ଭବ ମୁଁ ପରୀକ୍ଷାରେ 90% ମାର୍କ ରଖିପାରିବି ମୁଁ ଆଗକୁ ବଢ଼ିପାରେ କେହି ମୋତେ ରୋକିପାରିବେ ନାହିଁ ଶେଷରେ ଏତିକି କହିବି ଆମେ ମଣିଷ ଜୀବନ ପାଇଛୁ ସବୁଠାରୁ ଅମୂଲ୍ୟ ଜୀବନ ପାଇଛୁ ଏହି ଅମୂଲ୍ୟ ଜୀବନରେ ସମୟ ନଷ୍ଟ କରି ଦୁର୍ବଳ ଭାବନା କରି ଏଣେ ତେଣେ ବୁଲି ଆମେ ନଷ୍ଟ ନକରି ଜୀବନକୁ କର୍ମତତ୍ପର ରଖି ଆଗକୁ ବଢ଼ିବା
जीवन रे किछि करी देखाइबा। जदि वीडियो टी भल लागे तबे गोटिए लाइक करी समस्त फॉरवर्ड करियो को भूलिबे नाही। जदि चैनल टी को नुवा करी देखुचंदी तबे सब्सक्राइब करिवे निहाती, काहेकि ना आपनकर विश्वास एवं बुद्धि बढ़ाइबार उपाय होची एही चैनल। बहुत बहुत धन्यवाद, थैंक यू वेरी मच।